ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆସିଯାଇଛି ବାତ୍ୟାକୁ ନେଇ ବହୁତ ବଡ଼ ଅପଡ଼େଟ୍। କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟେସ୍ ଅତି ଭୀଷଣ ବାତ୍ୟା ଭାବେ ସ୍ଥଳଭାଗ ଛୁଇଁପାରେ। 26 ତାରିଖ ସନ୍ଧ୍ୟା ବାତ୍ୟା ପାରାଦ୍ୱୀପ ସାଗରଦ୍ୱୀପ ମଧ୍ୟଭାଗରେ ସ୍ଥଳଭାଗ ଅତିକ୍ରମ କରିବ ବାତ୍ୟା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ବାତ୍ୟା ସ୍ଥଳଭାଗ ଛୁଇଁବା ବେଳକୁ ଏହାର ପ୍ରଭାବରେ ଘଣ୍ଟା ପ୍ରତି 155 ରୁ 165 କିଲୋମିଟର ବେଗରେ ପବନ ବହିବ। ଉପକୂଳରେ ସମୟ ସମୟରେ ଏହା 185 କିଲୋମିଟର ବେଗରେ ପବନ ମଧ୍ୟ ଝଟକା ଦେବ। ତେବେ ସମୁଦ୍ରରେ ଦେଖାଯାଇଥିବା ଲଘୁଚାପ କ୍ଷେତ୍ର କେଉଁ ସ୍ଥିତିରେ ଥିଲେ, କେତେ ମାତ୍ରାରେ ପବନ ବହେ ଜାଣିନିଅନ୍ତୁ। କାରଣ ଭାରତୀୟ ପାଣିପାଗ ବିଭାଗ କହିବା ଅନୁସାରେ ଲଘୁଚାପ ଅବପାତରେ ପରିଣତ ହେଲେ ପବନର ବେଗ ଘଣ୍ଟା ପ୍ରତି 30 ରୁ 50 କିଲୋମିଟର ରହିଥାଏ। ସେହିପରି ଗଭୀର ଅବପାତରେ ପବନର ବେଗ ଘଣ୍ଟା ପ୍ରତି 50 ରୁ 50 କିଲୋମିଟର ରହିଥାଏ। ଅବପାତ ଯେତେବେଳେ ବାତ୍ୟାରେ ପରିଣତ ହୁଏ ସେତେବେଳେ ପବନର ବେଗ ବଢ଼ି ଘଣ୍ଟା ପ୍ରତି 60 ରୁ 80 କିଲୋମିଟର ହୁଏ। ସେହିଭଳି ଭୀଷଣ ବାତ୍ୟା ବେଳେ ପବନର ବେଗ ଘଣ୍ଟା ପ୍ରତି 90 ରୁ 120 କିଲୋମିଟର ହୋଇଥାଏ। ଅତି ଭୀଷଣ ବାତ୍ୟା ହୋଇ ସାମୁଦ୍ରିକ ଝଡ଼ ସ୍ଥଳଭାଗ ଛୁଇଁଲେ ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 120 ରୁ 165 କିଲୋମିଟର ରହିବ। ସେହିଭଳି ଅତିରୁ ଅତି ଭୀଷଣ ବାତ୍ୟା ସମୟରେ ସ୍ଥଳଭାଗରେ ପବନର ବେଗ ଘଣ୍ଟା ପ୍ରତି 166 ରୁ 220 କିଲୋମିଟର ବହେ। ଆଉ ଏକ୍ସଟ୍ରିମଲି ଆମେ କହିପାରିବା ସିଭିୟର ସାଇକ୍ଲୋନ୍ ଷ୍ଟ୍ରମ୍ ପରେ ଏହା ସୁପର ସାଇକ୍ଲୋନ୍ ଷ୍ଟ୍ରମ୍ ବା ମହାବାତ୍ୟା ହୋଇଥାଏ। ଏହି ସମୟରେ ପବନର ବେଗ ଅଧିକ ରହିଥାଏ, ଘଣ୍ଟା ପ୍ରତି ପବନର ବେଗ 220 କିଲୋମିଟର ଛୁଇଁଥାଏ। ଯେଉଁଟା ଆମେ କହିପାରିବା 1999 ମହାବାତ୍ୟା ପରେ ଅମ୍ଫାନକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ସୁପର ସାଇକ୍ଲୋନ୍ ଶ୍ରେଣୀର ଅନ୍ତର୍ଭୁକ୍ତ କରାଯାଇଥିଲା। ତେଣୁ ପାରାଦ୍ୱୀପ ଯେଉଁ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ୟେସ୍ ପାଣିପାଗ ବିଭାଗର ପୂର୍ବାନୁମାନ କରିଛନ୍ତି। ଆଉ 26 ତାରିଖ ସନ୍ଧ୍ୟାରେ ଛୁଇଁବ ସ୍ଥଳଭାଗ। ନିଶ୍ଚିତ ଭାବରେ କହିପାରିବା ଯେଉଁ ପାରାଦ୍ୱୀପ ଓ ସାଗରଦ୍ୱୀପ ମଧ୍ୟରେ ଲ୍ୟାଣ୍ଡଫଲ୍ ହେବ, ତ ତାରି ଭିତରେ କେଉଁ ଜିଲ୍ଲା ମାନେ ଅଧିକା କ୍ଷତିଗ୍ରସ୍ତ ହେବାର ଚାନ୍ସ ରହିଛି। ଯାହା ପାଣିପାଗ ବିଭାଗ କହିବା ଅନୁସାରେ ଆମର ଯେଉଁ 4ଟି ଜିଲ୍ଲାକୁ ଅଧିକା କ୍ଷତିଗ୍ରସ୍ତ ରହିବ, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର, ଗଞ୍ଜାମ ଜିଲ୍ଲା, ତା ସହିତ ଖୋର୍ଦ୍ଧା ବି ଆସିବ। ତେଣୁ ନିଶ୍ଚିତ ଭାବରେ ଆପଣମାନେ ନ ଡରିକି ସଚେତନ ରୁହନ୍ତୁ, କାରଣ ସଚେତନ ରହିବା ବହୁତ ଜରୁରୀ। କାରଣ ଆପଣ ଟୋଟାଲି ଡରିଗଲେ ବହୁତ ଅଧିକା ଭୟଭୀତ ହୋଇଯିବେ। ତେଣୁ ନ ଡରିକି ଆପଣମାନେ ସଚେତନ ରୁହନ୍ତୁ। ଆଉ ବି ଯାହା ବି ବାତ୍ୟା ଉପରେ ଯାହା ବି ଅପଡ଼େଟ୍ ଆସିବ ମୁଁ ଭିଡ଼ିଓ ସଙ୍ଗେ ସଙ୍ଗେ ଅପଲୋଡ଼ କରିବି। ସେଥିପାଇଁ ଆପଣ ମାନେ ଅପଡ଼େଟ୍ ରହିବା ପାଇଁ ଆପଣ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।